ସୁନ୍ଦରୀ ସହିତ ସମାନ ହେବାକୁ ରମ୍ଭା ପଛରେ ଧରି ଧରି ଆସିଲା। କହିଲା, ହେ ବ୍ରହ୍ମା, ସିଏ ସିନା ସେହି ସମାନ ହୋଇପାରିଲେନି, ମୁଁ କିନ୍ତୁ ଏ ସୁନ୍ଦରୀ ସହିତ ସମାନ ହେବି। ହସିଲା ବ୍ରହ୍ମା, କହିଲେ ତୁମେ ସମାନ ହେବ ହେଇପାରିବ ନା? ଯଦି ହେବ କିଞ୍ଚିତ ଏ ସୁନ୍ଦରୀ ଜଙ୍ଘ ବା ଜ୍ଞାନ ସହିତ ସମାନ ହେବ। ଯା, ମୁଁ ତୁମକୁ ମର୍ତ୍ତ୍ୟାପୁରୀକୁ ପଠାଇ ଦେଉଛି। ମର୍ତ୍ତ୍ୟାପୁରୀରେ ସମସ୍ତଙ୍କ ବାଣୀ ବଗିଚାରେ ରମ୍ଭା ବୃକ୍ଷ କି କଦଳୀ ବୃକ୍ଷ ହୋଇ ତୁମେ ଜନ୍ମ ନେବ। ଏ ସୁନ୍ଦରୀ ସହିତ ସମାନ ନ ହୋଇଥିବାରୁ ଜନସମାଜ ସମସ୍ତେ ଚେତାବନୀ ପାଇବେ। ଛାଡ଼ନ୍ତୁ, ଏଭଳିଆ ସୁନ୍ଦରୀ ଯାହା ସହିତ ତାରତମ୍ୟ ହେବାକୁ ଯାଇଥିଲେ ସମସ୍ତ ଅପ୍ସରୀମାନେ, ମାନ ସେହି ଅପରୂପା ଝିଅଟି କୋଳରେ ନବଜାତ କୁମାରୀଟିକୁ ଧରି ନିଜ ପତି ପରମେଶ୍ୱରଙ୍କୁ ଚାହିଁଛି, ନିଜ ଇହକାଳ ପରକାଳ ଦେବତାଙ୍କୁ ଚାହିଁଛି, ନିଜ ପ୍ରିୟତମକୁ ଚାହିଁଛି। କାହାକୁ ଚାହିଁଛି? କିଏ ସେ ଆସୁଛନ୍ତି? ଆଜ୍ଞା, ହେଉଛି କଣ ନା ପ୍ରିୟସୀ ଅନ୍ତର ଜାଣିର ଅନ୍ତ